ଆମକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନାହିଁ ସେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦାବି ସମ୍ପର୍କରେ ସହନଶୀଳତା ମନୋଭାବ ନେଇ ଯେଉଁ ପୂରଣ କରିଛନ୍ତି, ଭାରତବର୍ଷରେ କୌଣସି ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ଏପରି କରିନାହାନ୍ତି କି କରିବାକୁ ସାହସ କରିନାହାନ୍ତି। ଶୁଣନ୍ତୁ, ଯେବେଠୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେବେଠୁ ଲାଗୁ ହେବ। ବର୍ତ୍ତମାନ ଆଉ ବଢ଼େଇବାର ନାହିଁ, କାରଣ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଆଉ ତାଙ୍କ ଉପରେ ଆଉ କେହି ନାହାନ୍ତି।